ଦେଇଛି ପ୍ରେମ ଖବର ଆସିସାରିଛି ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ଦିଲ ଦେଇଛି ପ୍ରେମ ଖବର ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇସାରିଛି। ଆପଣ ଗୀତଟିକୁ ଏନ୍ଜୟ କରନ୍ତୁ। ଅଡିଓଟି ବହୁତ ସୁନ୍ଦର ହେଇଛି, ଆଉ ତାଠୁ ବି ଅଧିକ ସୁନ୍ଦର ହେଇଛି ଭିଡ଼ିଓ। ସ୍ପେଶାଲି ମେନ୍ ୟୁଏସ୍ବି ହେଉଛି ଆପଣମାନଙ୍କର ଫେଭରେଟ୍ ଯୋଡ଼ି, ଯେଉଁଟା ହେଉଛି ନିକିତା ଆଉ ଅମର। ଆପଣମାନେ ତାଙ୍କୁ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଗରୁ ବି ଆମେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛୁ, ତାକୁ ବି ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛୁ ଏଇ ମ୍ୟୁଜିକ୍ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆଗରୁ ଆମେ ରୋମାଣ୍ଟିକ୍ ଟ୍ରାକ୍ରେ ଭିଡ଼ିଓ କରୁଥିଲୁ, ଏଇଟା ଡ୍ୟାନ୍ସ ପ୍ଲସ୍ ରୋମାଣ୍ଟିକ୍ ଟ୍ରାକ୍ ଅଛି। ତ ଆମେ ନିଜେ ସୁଟିଂ କଲାବେଳେ ଏନ୍ଜୟ କରୁଛୁ, ତ ନିହାତି ଭାବରେ ଆଶା କରୁଛୁ ଆପଣମାନେ ବି ଏନ୍ଜୟ କରିବେ ଏଇ ଗୀତରେ। ଆମର ଯେ ଡିରେକ୍ଟର ଅଛନ୍ତି ବାବୁ ଭାଇ, ସେ ବି ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। କୋରିଓଗ୍ରାଫର ଅଛନ୍ତି ଫିରୋଜ ସାର୍, ସେ ବି ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ଆମର ଯେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ ଭାଇ, ବହୁତ ହିଁ ନୂଆ, କିନ୍ତୁ ତାଙ୍କ ଗୀତ ଶୁଣିଲେ ଆପଣଙ୍କୁ ଲାଗିବନି କି ଗୋଟେ ନୂଆ ମ୍ୟୁଜିକ୍ ଡିରେକ୍ଟର ଗୀତ ଦେଉଛନ୍ତି ବୋଲି, କି ଗୀତ କମ୍ପୋଜ୍ କରୁଛନ୍ତି। କଣ୍ଠଦାନ କରିଛନ୍ତି ଆମ ସିଙ୍ଗର ଅଛନ୍ତି ଏସ୍ ଜିତୁ ଆଉ ସରଞ୍ଜିଆ, ସେମାନେ ବି ସରଞ୍ଜିଆ ଇଜ୍ ଭେରି ନ୍ୟୁ, ତ ମୁଁ ତାଙ୍କୁ ପର୍ସନାଲି ଜାଣିଛି। ଏସ୍ ଜିତୁଙ୍କର ଗୀତ ଆପଣ ସମସ୍ତେ ଏନ୍ଜୟ କରୁଛନ୍ତି, କରି ଆସୁଛନ୍ତି, ସୋ ଏଇ ଗୀତଟିକୁ ବି ଏନ୍ଜୟ କରିବେ ଆଶା କରୁଛୁ। ପୁରା ଟିମ୍ ଆମେ ପରିଶ୍ରମ କରୁଛୁ, ଭଲ ଲାଗିବ ଏଇ ଗୀତ ଆଶା କରିଛୁ। ଆଉ ଏତିକି ଆପଣଙ୍କ ବ୍ଲେସିଂସ ଦରକାର, ଆପଣ ନିଜ ବି ଗୀତ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଣ୍ଡ ଗୀତଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଅନ୍ୟମାନେ ବି ଯେମିତି ଗୀତଟି ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ ଆମକୁ ଆଶୀର୍ବାଦ କରିଥାନ୍ତୁ। ଦିଲ ଦେଇଛି ପ୍ରେମ ଖବର ଗୋଟେ ରୋମାଣ୍ଟିକ ଭିଡ଼ିଓ, ଯେଉଁଟାକି ନିକିତା ଆଉ ଅମର ବହୁତ ବଢିଆ, ମାନେ ତାଙ୍କର ମାନେ କେମିଷ୍ଟ୍ରି ଅଛି ସେଠି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ କୁମାର ପ୍ରଦୀପ, ଆଉ ବାବୁ ଭାଇର ନିର୍ଦ୍ଦେଶନାରେ ବହୁତ ବଢିଆ ମାନେ ହେଇଛି। ମୁଁ ଭାବୁଛି ଆଶା କରୁଛି ଓଡ଼ିଶାର ଦର୍ଶକ ଏ ମ୍ୟୁଜିକ୍ ଗୁଡ଼ିକକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଉ ସୁନ୍ଦର ମାନେ ସୁନ୍ଦର ମାନେ ଭାବରେ ମାନେ ଅଭିନୟ କରିଛନ୍ତି ନିକିତା ଆଉ ଅମର। ନିହାତି ଭାବରେ ଯେଉଁଟା କହିଲେ, ଯେତେବେଳେ ଗୋଟେ ବିଶ୍ୱାସ ଆଉ ଭରସା ଆସିଯାଏ ସେତେବେଳେ ସେଇ ପ୍ରଯୋଜକ ମାନେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ଯେ କି ନାହିଁ, ଯେ ଡାଇରେକ୍ଟର କାର୍ଯ୍ୟ କରିପାରିବେ। ତେଣୁ ଯେମିତି ଭାଇ କହୁଥିଲେ, ସେ ଆଗରୁ ମୋ ବିଷୟରେ ଜାଣିଛନ୍ତି କିନ୍ତୁ ବାସ୍ ମୋତେ ଦେଖିନଥିଲେ, ତେଣୁ ଏଯାବତ୍ ଆଜି ଯାଏ ମୋ ତାଙ୍କ ସହିତ ଦେଖା ହେଇନଥିଲା, କିନ୍ତୁ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କଲି। ତେଣୁ ଖାଲି ରାଘବ ଭାଇଙ୍କ କଥା କହିବିନି, ଏମିତି ମୁଁ ଯେମିତି କହୁଥିଲି ଶୁଭମ ଏଣ୍ଟରଟେନମେଣ୍ଟ ଯିଏ ଅଛନ୍ତି, ଯିଏ ଆମ ସହିତ ପ୍ରଯୋଜକ ଆଜି ପ୍ରଯୋଜକ ମ୍ୟାଡ଼ାମ ଯିଏ ଅଛନ୍ତି, ତ ମ୍ୟାଡ଼ାମ ମଧ୍ୟ ମାମା ମ୍ୟାଡ଼ାମ, ସିଏ ମଧ୍ୟ ସେମିତି ବହୁତ ବିଶ୍ୱାସ କରନ୍ତି ଯେ ଆଜି ସକାଳେ ଗୋଟେ କଲ୍ କଲି, ମ୍ୟାମ୍ ଆଜି ମୋର ଗେଷ୍ଟ ଆପଣ ରହୁଛନ୍ତି, ତ ସିଏ ମଧ୍ୟ ଆସି ପହଞ୍ଚିଲେ ଆମ ସହିତ ମଧ୍ୟ। ହଠାତ୍ ରଜନୀ ସାର୍ ମଧ୍ୟ ଆଜି ଥିଲେ, ପ୍ରଣୟ ଭାଇ, ସମସ୍ତେ ସମସ୍ତେ ପୁରା ସପୋର୍ଟ କରନ୍ତି। ମୁଁ ସବୁବେଳେ କୁହେ ମୁଁ କିଛି ନୁହେଁ, ମୁଁ ବାସ୍ ମୋର ଗୋଟେ ଡେଜିନେସନ ହେଲା ନିର୍ଦ୍ଦେଶକ, କିନ୍ତୁ ମୁଁ ଗୋଟେ କାର୍ଯ୍ୟ କରିବା ପାଇଁ ସବୁବେଳେ ଗୋଟେ ଟିମ୍କୁ ନେଇ କାମ କରେ। ତେଣୁ ଧନ୍ୟବାଦ ଦେବି ମୋ ଟୋଟାଲି ଟିମ୍କୁ, ମୋର ଟିମ୍ ଯେଉଁମାନେ ଅଛନ୍ତି, ମୋର ଜଣେ ଆସୋସିଏଟ୍ ହଉ କିମ୍ବା ମୋର ଜଣେ ପ୍ରଡକ୍ସନ୍ ହଉ କିମ୍ବା ଏମିତି ଗୋଟେ ସ୍ପଟ୍ ବୟ ହଉ, ସମସ୍ତେ କିଛି ନା କିଛି କାର୍ଯ୍ୟ କରିଥାନ୍ତି ଯାହାଦ୍ୱାରା ମୁଁ କାର୍ଯ୍ୟ ସକ୍ସେସଫୁଲ୍ କରିଥାଏ। ତେଣୁ ସୁଟିଂ ସମୟର ବହୁତ ରାଗ ଥାଏ, ରୁଷା ଥାଏ, ବହୁତ କିଛି ଥାଏ, କିନ୍ତୁ ବାସ୍ ଯେତେବେଳେ ସକ୍ସେସଫୁଲ୍ ହୁଏ ସମସ୍ତଙ୍କର ଗୋଟିଏ ଆମେ ଗେଟ୍ ଟୁଗେଦର ହେଇଥାଉ, ତେଣୁ ଆଜି ସେଇ ସମୟ। ତେଣୁ ତା ସହିତ ମଧ୍ୟ ଆଜି ଆମ ସହିତ ନିକିତା ଥିଲେ, ନିକିତା ମଧ୍ୟ ଯେ ସୁଟିଂ ସେଟ୍ରୁ ଯେ ପ୍ରମୋସନାଲି ଯେ ପ୍ରକୃତରେ ମୁଁ ଦେଖିଲି ଯେ ଗୁଡ୍ ଆର୍ଟିଷ୍ଟ, କାରଣ ଯିଏ ନିଜର କିଛି ସମୟ ବାହାର କରି ବର୍ତ୍ତମାନ ତାର ମୂଲ୍ୟ ବୁଝି ସେ ଆମ ସହିତ ଆଜି ଆସି ସାମିଲ ହେଇଥିଲେ, ନିକିତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବାସ୍ ଏତିକି କହିବି, ଆଗାମୀ ଦିନରେ କିଛି ଭଲ ପ୍ରୋଜେକ୍ଟ ଦେବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଏତିକି ସଂକଳ୍ପ କରୁଛି, ତେଣୁ ବାସ୍ ଏମିତି ମୋ ଉପରେ ଆସ୍ଥା ରଖିଥାନ୍ତୁ।